ଭୁବନେଶ୍ୱର ଉପକଣ୍ଠ ତମାଣ୍ଡରେ ଥିବା ପଞ୍ଚବଟୀ ପ୍ଲେ ସ୍କୁଲରେ ପାଳିତ ହୋଇଯାଇଛି ବିଶ୍ୱ ମାତୃତ୍ୱ ଦିବସ। ଉତ୍ସବରେ ସମସ୍ତ ଛାତ୍ରଛାତ୍ରୀଙ୍କ ମା ମାନେ ଯୋଗ ଦେଇଥିଲେ। ସମସ୍ତ ମହିଳାଙ୍କୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏବଂ କ୍ରୀଡ଼ାର ଆୟୋଜନ କରାଯାଇଥିଲା। ବିଭିନ୍ନ କ୍ରୀଡ଼ାରେ କୃତିତ୍ୱ ହାସଲ କରିଥିବା ମହିଳାଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଅନ୍ୟ ସମସ୍ତ ମହିଳାଙ୍କୁ ମଧ୍ୟ ସ୍କୁଲ ତରଫରୁ ଏକ ମାନପତ୍ର ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସ୍କୁଲର ନିର୍ଦ୍ଦେଶକ ଉଷାରାଣୀ ପଣ୍ଡା ଓ ଶିକ୍ଷୟିତ୍ରୀ ମନୀଷା ପାଣିଗ୍ରାହୀ।